জি ভাই, নানা গাঁরে পূজা হেউছি। পূজা টিকে আজি আমি দেখিবা। আজির পূজার আপন স্কিপ করতু নাই ভাই। এই ঠাকুর মতে জীবন বঞ্চাই দিয়েছি। মো বাপা এই ঠাকুরঙ্কু মো পুয় যদি বঞ্চিব কইলে মু আপনকু ছেলি দেবি বলি কইথিলে ভাই, মু কিন্তু বঞ্চিগলি। তেণু বাপা বি ছেলি দেই আসিলে। মু জনে একা হেউথিলি ভাই, আমো চাচাকু ডাকিলি এইটে বইবা বলিকি। আমো চাচা সহিত আমি এটি পথরের বসিছু ভাই। মু বহুত গুরুত্বপূর্ণ অবস্থায় আছি। আজিকু 4 বর্ষ হেলা গুড় হাত টিকে স্ট্রং হয়ে পারু নাই, কিন্তু মু বঞ্চিছি তো। ধন্যবাদ কাটুমারা পেনু, ধন্যবাদ। মো আপনকু ধন্যবাদ অর্পণ করুছি কাটুমারা পেনু। ভক্ত মানে বুঝন্তু বলি কইলি। এইটি ভাই পূজারি আজ্ঞা মানুষ গুড় ধোঁয়া হব, তেণু এটি গোবর সহিত লিপালুপি করা হয়েছি। এটি ভাই আম ঠাকুর মূল গুরু এবে যাচ্ছেন কাটুমারা ঠাকুর। বর্ষকু থরে ফেব্রুয়ারি মাসরে পূজা করা যায় ভাই। এবে ভাই গুরু মানে বাহারে, আমি বি পত্রে পত্রে চালি যা। গুরু মানুষ পত্রে পত্রে ভক্ত মানে যাচ্ছেন, আমি লাস্টকু যা ভাই। কিন্তু না মু গলে মোর ভিডিও তৈরি হয়ে পারিব না, তেণু মু রই যাচ্ছি। ¿Qué va?
ଆମ ମହେଶ ଭାଇ କିଏ କ'ଣ କ'ଣ ଆଣିଛନ୍ତି ତାହା ଜାଣିବା ପାଇଁ ପରେ ରିଟର୍ଣ୍ଣ ଦେଇ ହେବ ନାହିଁ ବୋଲିକି ଲେଖାଲୁଖି କରୁଛନ୍ତି ଭାଇ। ନଡ଼ିଆ ଗୋଟେ ଚାଉଳ ଦୁଇଟା ମିଶେଇ ଦେଲ ଖାଲି ଫକୀର ତ ନଡ଼ିଆ ଆଣିଛ ନଡ଼ିଆ ଆଜି ଭାଇ ମୁଁ ଭିଡ଼ିଓ ତିଆରି ନଥାନ୍ତି କାହିଁକିନା ଲୋକମାନେ ଖାଲି ବିଜେଡ଼ି ବିଜେଡ଼ି ହେଉଛନ୍ତି କାହିଁ ଆମକୁ ବିଜେଡ଼ି ମନ୍ଦିର ଗୋଟେ ଦେଉନାହାନ୍ତି। ଏବେ ଭାଇ ଆପଣ ଲୋକମାନଙ୍କର ଗହଳି ଦେଖନ୍ତୁ ଏତେ ଗହଳିରେ ପୂଜା ହେଉଛି ତେଣୁ ଆମକୁ ବିଜେଡ଼ି ମନ୍ଦିର ଗୋଟେ ଦେଇପାରୁନାହାନ୍ତି। ଭକ୍ତମାନେ ଭାଇ ଆହୁରି ଆସୁଛନ୍ତି ତେଣୁ କେତେ ଗହଳି ହେବ ଆପଣ ଦେଖିବେ। ଏଇଠି ଭକ୍ତମାନେ କେତେ ଅଛନ୍ତି କିନ୍ତୁ ବିଜେଡ଼ିକୁ ଏଥର ଭୋଟ ଦେବେ ନାହିଁ ଭାଇ କାହିଁକିନା ବିଜେଡ଼ି 24-25 ବର୍ଷ ଶାସନ କଲା ଆମକୁ ମନ୍ଦିର ଗୋଟେ ଦେଉନାହାନ୍ତି ତେଣୁକରି ଆମେ ଭୋଟ ଦେବୁ ନାହିଁ ବୋଲି କହୁଛୁ ଭାଇ। ଆପଣ ଭକ୍ତମାନଙ୍କର ଗହଳି ଦେଖନ୍ତୁ ବୋଲି ବୁଲେଇ ଦେଉଛି ମୁଁ। ଦେଖ ଭାଇ ଭକ୍ତମାନେ ଏବେ ପର୍ଯ୍ୟନ୍ତ ଆସୁଛନ୍ତି। ଏବେ ଭାଇ ଛେଳି ସେପଟେ ବନ୍ଧା ହେଇଛି କେତେଟା ଛେଳି ଆସିଛି ଦେଖିଯିବା ଏବଂ କୁକୁଡ଼ା କେତେଟା ଆସିଛି ତା ମଧ୍ୟ ଦେଖିଯିବା ଭାଇ। ଏବେ ମୁଁ ସେପଟକୁ ଚାଲିଯାଉଛି ଭାଇ। ଛେଳି ଭାଇ 17 ବୋଲି କହିଲେ କୁକୁଡ଼ା 42 ବୋଲି କହିଲେ ଭାଇ ମୁଁ ଗଣି ନାହିଁ ଭାଇ। ଭାଇକୁ ଜଣଙ୍କୁ ପଚାରିଲି ଏବେ ଭାଇ ଠାକୁର ବିରାଜମାନ କଲା ବୋଧେ ଏବେ ଦେଖିବା କ'ଣ ହେଉଛି। ଏବେ ଭକ୍ତମାନେ ପଚାରୁଛନ୍ତି ଠାକୁରଙ୍କୁ ଠାକୁର କ'ଣ ହେଲା ବୋଲି ପଚାରୁଛନ୍ତି। ମୁଁ କେମିତି ରହିବି ଭଲରେ ରହିବି ନା କ'ଣ ବୋଲି ପଚାରୁଛନ୍ତି ଭାଇ।
ଏବେ ଭାଇ କୁକୁଡ଼ାମାନଙ୍କୁ ପୁଞ୍ଜି ଖୁଆ ହେଉଛି। ଆପଣ ଦେଖି ନିଅନ୍ତୁ, ଭକ୍ତଙ୍କର ମନ ଉଣାରେ କୁକୁଡ଼ାଟିକୁ ଆଣିଥିଲେ, ପୁଞ୍ଜି ଖାଇବ ନାହିଁ ଭାଇ। ତେଣୁ ଆପଣ ଦେଖି ନିଅନ୍ତୁ, ଯଦି ଖାଇଲା ତାହେଲେ ଠିକ୍ରେ ଥିବ ଭକ୍ତର ମନ। ମୋତେ ଭାଇ ଆମ ସାଙ୍ଗମାନେ ମୋତେ ଡାକୁଛନ୍ତି, ମୁଁ ଟିକେ ସିଆଡ଼େ ଯିବି, ତେଣୁକରି ଏବେ ଏଠି ରହିପାରିବି ନାହିଁ। କୁକୁଡ଼ାମାନଙ୍କର ପୁଞ୍ଜି ଖୁଆ ସରିଲା, ଏବେ ଛେଳିମାନଙ୍କୁ ଖୁଆ ହେଉଛି ଭାଇ। ଆମ ସାଇଟ୍ ଆଡ଼କୁ ଅଛି ସେଇ ଛେଳି, ବେଶୀ ବଡ଼ଟା, ତେଣୁ ଭକ୍ତର ମନ ଟିକେ ଉଣା ହେଇକି ଥିବ, ତେଣୁ ସେଇ ଛେଳି ଖାଉନାହିଁ ଭାଇ। ଅଲଗା ଛେଳିଗୁଡ଼ାକ ସବୁ ଖାଇଗଲେଣି। ଏବେ ଭାଇ ଗୋଟେ ଦୁଇଟା ଛେଳି ଅଛି, ଏମାନଙ୍କୁ ଖୁଆଇ ଦେଇକରି ଆମ ସାଙ୍ଗମାନେ ମୋତେ ଅପେକ୍ଷାରେ ଥିବେ, ତେଣୁ ତାଙ୍କ ସହିତ କଥାବାର୍ତ୍ତା ଟିକେ ହେଇଯିବା ଭାଇ। ମୁଁ ଏବେ ଚାଲିଲି ଭାଇ। ଭାଇ 17 ଛେଳି ଏବଂ କୁକୁଡ଼ା 22, ତେଣୁ ଛେଳି କୁକୁଡ଼ା କାଟୁ କାଟୁ ସମୟ ଅତିବାହିତ ହେଇଗଲା ଭାଇ। ଏବେ ଖାଇବା ଯୋଜନାରେ ଆମେ ଅଛୁ, ଖଲି ଖୋଲା ସବୁ ବାଣ୍ଟୁଛନ୍ତି। ଦେଖୁନା ଭାଇ, ଏଇଠି ଲାଇଟ୍ ସବୁ ଲାଗିଛି, ଦେଖନ୍ତୁ ଆପଣମାନେ। ଏବେ ଭାଇ ଆମକୁ ଭାତ ଭାତ ଦିଆ ହେଇଯାଇଛି, ଚିକେନ ମଟନ ଦେଲେ ଆମେ ଖାଇଦେବୁ ଭାଇ। ଯଦି ଭାଇ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ଶେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆମ ଆଡ଼େ ଲାଇଟ୍ ବି ନାହିଁ ଭାଇ, ଏମିତି ଏକା ଖାଇଦେଉଛୁ ଆମେ। ହ୍ୟାଲୋ ଗାଇସ୍, ଚାଲୁଛନ୍ତି।